ନମସ୍କାର ବନ୍ଧୁମାନେ, ମୁଁ ବର୍ଷା ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବର୍ଷା ଭାଇବ୍ସରେ। ପ୍ରତ୍ୟେକ ମଣିଷର ଜୀବନରେ ଗୋଟିଏ ସୁନ୍ଦର ଅଧ୍ୟାୟ ଥାଏ। ସେଇ ଅଧ୍ୟାୟଟି ହେଉଛି ସ୍କୁଲ ଜୀବନର ସ୍ମୃତି। ସେ ସମୟରେ ନା ଥିଲା ଚିନ୍ତା, ନା ଥିଲା ଜୀବନର ଭାର। ଥିଲା କେବଳ ସାଙ୍ଗମାନଙ୍କ ସହ ହସ ଖୁସି, ମଜା ମସ୍ତି, ନାଚିବା, ଗାଇବା, ବୁଲିବା। 10ଟାରୁ 4ଟା ସମୟ କେମିତି ବିତି ଯାଉଥିଲା, କିଛି ଜଣା ପଡୁନଥିଲା। ସକାଳୁ ସକାଳୁ ମାଙ୍କ ଡାକ, "ଏ ଉଠ, ସ୍କୁଲ ଯିବା ସମୟ ହୋଇଗଲା, ଲେଟ୍ ହୋଇଯିବ ଯେ।" କାନ୍ଧରେ ବ୍ୟାଗ୍ ଟିକେ ପକେଇ ସାଙ୍ଗମାନଙ୍କ ସହ ଗପି ଗପି ସ୍କୁଲରେ ପହଞ୍ଚି ଯାଉଥିଲୁ। ସେ ବ୍ୟାଗ୍ ଆପଣଙ୍କର ମନେ ପଡୁଛି ନା? ସେତେବେଳେ ଆଜିର ଭଳି ଏମିତି ଦାମୀ ସ୍କୁଲ ବ୍ୟାଗ୍ ନଥାଏ। କାହାର ଝୁଲା ବ୍ୟାଗଟିଏ ଥାଏ, କାହାର ସେ ଯୋଉ ବୋରି ବ୍ୟାଗ୍ ଥାଏ, ଆଉ କାହାର ବକ୍ସ ବ୍ୟାଗ୍ ଥାଏ। ଆଉ ସେ ବ୍ୟାଗଟି ଆଜିକାଲିର ଛୁଆଙ୍କ ପରି ଓଜନିଆ ବ୍ୟାଗ୍ ନୁହଁ। ସେ ବ୍ୟାଗ୍ ଭିତରେ ଗୋଟିଏ ଖାତା, କିଛି ବହି, ପେନସିଲ, ରବର। କିନ୍ତୁ ସେ ବ୍ୟାଗ୍ ଭିତରେ ଥିଲା ବହୁତ ବଡ ବଡ ସ୍ୱପ୍ନ। ସତରେ ସେ ପୁରୁଣା ସ୍କୁଲ ବ୍ୟାଗ୍ ସହ ଯୋଡି ହୋଇଥିବା ସ୍ମୃତି ଆଜି ମଧ୍ୟ ଅମର। ସ୍କୁଲ ଗେଟଟି ପାର ହେଲା ପରେ ପ୍ରଥମେ ସମସ୍ତେ ଲାଇନରେ ଧାଡି ହୋଇ ଠିଆ ହୋଇଯାଉ, କାହିଁକି ନା ପ୍ରାର୍ଥନା ହବ ପା। ଆପଣଙ୍କ ସ୍କୁଲରେ କଣ ପ୍ରାର୍ଥନା ହଉଥିଲା? ମୋର ତ ମନେ ଅଛି, "ଆହେ ଦୟାମୟ"। କିନ୍ତୁ ସେଇ ଭିତରୁ ଗୋଟିଏ ପଦ ଏବେ ମତେ ଭାରି ମନେ ପଡେ। ସେଇ ପଦଟି ହଉଛି, "ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।" ହୁଏତ ସେତେବେଳେ ଏହାର ଅର୍ଥ କିଛି ବୁଝୁନଥିଲି, କିନ୍ତୁ ପ୍ରାର୍ଥନା ଧାଡ଼ିରେ ଖୁସି ହୋଇ ଗାଇ ଦଉଥିଲି। ତାପରେ ଶ୍ରେଣୀରେ ବସି ପାଠପଢା ଆରମ୍ଭ ହୁଏ। ସେତେବେଳେ ତଳେ ବସି ଆସନରେ ଚକାମାଡ଼ି ବସି ପାଠ ପଢୁଥିଲୁ। ଉପରେ ବ୍ଲାକବୋର୍ଡ ଥାଏ, ସାମ୍ନାରେ ଶିକ୍ଷକ ଥାଆନ୍ତି, ଶିକ୍ଷୟିତ୍ରୀ ଥାଆନ୍ତି। ଆଚ୍ଛା କହିଲେ, ସ୍କୁଲରେ କଣ ଆପଣମାନେ ଦୁଷ୍ଟାମି କରିନାହାନ୍ତି? ଅନେକ, ସମସ୍ତେ ଦୁଷ୍ଟାମି କରିଥିବେ। ଆଉ ଦୁଷ୍ଟାମି ପରେ ଶିକ୍ଷକଙ୍କ ଠାରୁ ସେ ଗାଳି ଆଉ ମାଡ଼ ଆଜି ବି ମନେ ପଡେ। ସେତେବେଳେ ସିନା ଲାଗୁଥିଲା, ଏଇ ସାର୍ଟି ଭାରି ଖଡୁସ, ଯେତେବେଳେ ଦେଖୁ ଖାଲି ଚିଡଚିଡ ଚିଡଚିଡ ହଉଛନ୍ତି, ଖାଲି ସବୁବେଳେ ପାଠ ପଢ, ଖେଳ ନାହିଁ, ନାଚ ନାହିଁ, କିଛି ନାହିଁ। କିନ୍ତୁ ଏବେ ଲାଗେ ସେସବୁ ଗାଳି ଆଉ ମାଡ଼ ଆମ ପାଇଁ ଆଶୀର୍ବାଦ ଥିଲା। ସତ୍ୟ କହିଲେ, ପାଠପଢା ମଧ୍ୟରେ ମଧ୍ୟ ଭୋଜନ ଆଡକୁ ମନଟି ଯାଏ। କେତେବେଳେ ଯେ ବେଲ୍ ବାଜିବ, କେତେବେଳେ ଯେ ଖାଇବା ପିରିୟଡଟି ଆସିବ, ମନଟି କେବଳ ସେଇପଟେ ଥାଏ। ଯେମିତି ଖାଇବା ଛୁଟିଟିର ବେଲ୍ଟି ବାଜେ, ସାଙ୍ଗେ ସାଙ୍ଗ ସବୁ ଛୁଆ ବହି ବନ୍ଦ କରି ଦୌଡ଼ି ପଳାନ୍ତି। ସେତେବେଳେ ହୁଏତ ମିଡ୍ ଡେ ମିଲ୍ ଆସୁଥିଲା, କିନ୍ତୁ ଟିଫିନ ନେଇ ବି ଯାଉଥିଲୁ ଆମେ। ସେଇ ଟିଫିନରେ କାହାର ରୁଟି, କାହାର ଭାତ, କାହାର ଭଜା, କାହାର ଚକୁଳି, ସାଙ୍ଗମାନଙ୍କ ସହ ମିଶି ବାଣ୍ଟି ଖାଇବାରେ ଯୋଉ ଆନନ୍ଦ ଥାଏ ନା! ସେତେବେଳେ ଆଜିର ଭଳି ପକେଟ ମନି ମିଳୁନଥିଲା। ବାପାଙ୍କ ପାଖରୁ ଟଙ୍କାଟିଏ, କାହାକୁ 2 ଟଙ୍କା ଏମିତି ମିଳୁଥିଲା। କିନ୍ତୁ ସେତେବେଳର ସେଇ 2 ଟଙ୍କାରେ ଅନେକ ଜିନିଷ ଆମେ କିଣି ଖାଉଥିଲେ। ଆପଣମାନଙ୍କର ତ ନିହାତି ମନ ଥିବ, ସେଇ 2 ଟଙ୍କାରେ ଚକୋଲେଟ, ଇମଲି କ୍ୟାଣ୍ଡି, ଖଟା ମିଠା ଟଫି, ମ୍ୟାଙ୍ଗୋ ବାଇଟ୍, କଫି ବାଇଟ୍, କଣ ଯେ ତାକୁ କୁହନ୍ତି, ପେପ୍ସି, ସାଙ୍ଗମାନଙ୍କ ସହ ମିଶି ଖାଉଥିଲେ ସତ, କିନ୍ତୁ ପରଦିନ ଯଦି ଝଗଡା ହୁଏ, ତାହେଲେ ସାଙ୍ଗେ ସାଙ୍ଗ କୁହେ, "କାଲି ତୁ ମୋର ପେପ୍ସି ଖାଇଥିଲୁ ପା, ଦେ ମତେ।" ସେତେବେଳେ ଆଜି ପରି ଅନଲାଇନ ଗେମ୍ ନଥିଲା। ଆମେମାନେ ପଡିଆରେ ଖେଳୁଥିଲେ ଲୁଚୋର, ବୋହୁ ବୋହୁକା, ଅଖା ଡିଆଁ, ଦୌଡ଼ା ଦୌଡ଼ି, ଅନେକ। କେତେଥର ଯେ ଦୌଡ଼ିଲା ବେଳେ ସେ ପଡିଆରେ ପଡି ଆଣ୍ଠୁ ଛିଣ୍ଡିଥିବ, ତାହା ଆଜି ମଧ୍ୟ ମୋର ମନେ ପଡେ। ସେତେବେଳେ ଶିକ୍ଷକମାନେ କେବଳ ଆମକୁ ପାଠ ପଢାଉନଥିଲେ, ଆମ ଜୀବନକୁ ମଧ୍ୟ ଶିଖାଉଥିଲେ। ସମୟ ଅନୁସାରେ ଆଜି ସବୁକିଛି ବଦଳି ଯାଇଛି, ମୋବାଇଲ, ଇଣ୍ଟରନେଟ, ସୋସିଆଲ ମିଡିଆ। କିନ୍ତୁ ସେଇ 90 ଦଶକର ସ୍କୁଲ ଦିନର ସ୍ମୃତି ଗୁଡିକ ସତରେ ସୁନାର ସ୍ମୃତି। ଜୀବନରେ ଆମେ ବହୁତ କିଛି ପାଇଛୁ, ଟଙ୍କା, ଚାକିରି, ସମ୍ମାନ, ଦୂର ସହର। କିନ୍ତୁ ଗୋଟିଏ ଜିନିଷ ଅଛି ଯାହା କେବେ ଫେରି ଆସେନି, ସେ ହେଉଛି ଆମ ସ୍କୁଲ ଦିନର ସ୍ମୃତି। ଏବେ ବି ଯେତେବେଳେ ମୁଁ ମୋ ପୁରୁଣା ସ୍କୁଲ ଦେଇ, ସେଇ ବାଟ ଦେଇ ଚାଲିଯାଏ ନା, ସେଇ ବିଦ୍ୟାଳୟ, ସେଇ କ୍ଲାସରୁମ୍, ସେଇ ଖେଳ ପଡିଆ, ସେଇ ସାଙ୍ଗମାନଙ୍କ ହସ, ସବୁ ମନେ ପଡେ। କେତେ ଅଜବ ନୁହେଁ ଜୀବନ? ଛୋଟବେଳେ ଆମେ ଭାବୁଥିଲୁ, କେତେବେଳେ ଯେ ବଡ ହବୁ, କେବେ ଏଇ ସ୍କୁଲ ଛାଡିବୁ, ଦୂରକୁ ଯାଇ କଲେଜରେ ପାଠ ପଢିବୁ। କିନ୍ତୁ ବଡ ହେବା ପରେ ବୁଝିଲୁ, ଜୀବନର ସବୁଠାରୁ ସୁନ୍ଦର ଦିନ ତ ସେଇ ସ୍କୁଲ ଦିନ ହିଁ ଥିଲା। ଯଦି ମୋର ଏଇ କଥା ଓ ସ୍ମୃତି ଗୁଡ଼ିକ ଆପଣଙ୍କର ମଧ୍ୟ ସ୍କୁଲ ଜୀବନର ସ୍ମୃତିକୁ ମନେ ପକାଇଥିବ, ତେବେ ବର୍ଷା ଭାଇବ୍ସକୁ ଲାଇକ୍ସ, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ରହିଲି, ଧନ୍ୟବାଦ।